ସାରା ବିଶ୍ୱରେ ହ୍ରାସ ପାଉଛି ଏହି ଧର୍ମର ଜନସଂଖ୍ୟା, ହିନ୍ଦୁମାନଙ୍କର ସ୍ଥିତି କ'ଣ? ସାରା ବିଶ୍ୱରେ ଖ୍ରୀଷ୍ଟିଆନଙ୍କ ସଂଖ୍ୟା ହ୍ରାସ ପାଉଛି। ସମ୍ପ୍ରତି ପ୍ରକାଶିତ ଏକ ନୂତନ ରିପୋର୍ଟରେ ଏହି ସୂଚନା ପ୍ରକାଶ ପାଇଛି ଯେ ଖ୍ରୀଷ୍ଟିଆନ ବିଶ୍ୱର ସବୁଠାରୁ ବଡ଼ ଧର୍ମ ହୋଇ ରହିଛି, କିନ୍ତୁ ମୋଟ ଜନସଂଖ୍ୟାର ଏହା ପ୍ରତିଶତ ଅଂଶ ହ୍ରାସ ପାଉଛି। 2020 ଧର୍ମ ରିପୋର୍ଟ ଅନୁଯାୟୀ, ଅନ୍ୟାନ୍ୟ ଧର୍ମର ବୈଶ୍ୱିକ ଅଂଶ ଜନସଂଖ୍ୟାର 28.8% ଖ୍ରୀଷ୍ଟିଆନ ଥିଲାବେଳେ 25.6% ମୁସଲମାନ ତଥା 14.9% ହିନ୍ଦୁ ତଥା 4.1% ବୌଦ୍ଧ ତଥା 4.1% ବୌଦ୍ଧ, 24.2% କୌଣସି ଧର୍ମ ସହିତ ପରିଚିତ ନୁହନ୍ତି। ଏପରି ଲୋକଙ୍କୁ ନାସ୍ତିକ କୁହାଯାଏ। କିନ୍ତୁ ବିଶ୍ୱ ଜନସଂଖ୍ୟାର 75.8% କୌଣସି ଧର୍ମ ସହିତ ଜଡ଼ିତ, ଯେତେବେଳେ ପ୍ରାୟ ଏକ ଚତୁର୍ଥାଂଶ ନାସ୍ତିକ କିମ୍ବା ଧାର୍ମିକ ଭାବରେ ଅଣସଂଲଗ୍ନ ଭାବରେ ପରିଚିତ ଦିଅନ୍ତି। ରିପୋର୍ଟରେ ସୂଚିତ ହୋଇଛି ଯେ ବିଶ୍ୱ ଧାର୍ମିକ ଦୃଶ୍ୟପଟ ଏବଂ ଭୌଗୋଳିକ ଏବଂ ସାମାଜିକ ପରିବର୍ତ୍ତନ ଦେଇ ଗତି କରୁଛି। ଖ୍ରୀଷ୍ଟିଆନ ଧର୍ମର କେନ୍ଦ୍ର କ୍ରମଶଃ ଆଫ୍ରିକା ଆଡ଼କୁ ସ୍ଥାନାନ୍ତରିତ ହୋଇଛି। ଧନ୍ୟବାଦ।